ବୁଟ ଭାରି ନୂଆ ନୂଆ ବାସୁଛି, ଚାଟିବାକୁ ଭାରି ଇଚ୍ଛା ହଉଛି। ଚପଲଟା ସୁଖୁଆ ସୁଖୁଆ ବାସୁଛି। ଏ କଣ ପୁରୁଣାଟା ନା କଣ ସୁଖୁଆ ସୁଖୁଆ ବାସୁଛି। କମେଡି କାର୍ଯ୍ୟକ୍ରମକୁ ଆପଣ ମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର। ମୁଁ ହଉଛି ଗୋପୀ, ମୁଣ୍ଡରେ ଅଛି ଟୋପି। ଆଜିର କମେଡି କାର୍ଯ୍ୟକ୍ରମର ଟପିକ ହଉଛି ଚପଲ ବୁଟ ନୂଆ ନୂଆ ବାସୁଛି, ଚାଟିବାକୁ ଭାରି ଇଚ୍ଛା ହଉଛି। ଚାଲନ୍ତୁ এই କମେଡି କାର୍ଯ୍ୟକ୍ରମର ଟପିକକୁ ନେଇ କରିବା ଟିକେ ଗପା ଗପି। ମୁଁ ଯୁଆଡେ ଗଲେ ବି ଯେ କୌଣସି ନୂଆ ଜିନିଷ ଦେଖିଲା ବେଳେ ମୁଁ ଟିକେ ଶୁଙ୍ଗି ଦେଖେ ନୂଆ ନୂଆ ବାସୁଛି କି ନୂଆ ନୂଆ ଯଦି ବାସିଲା ତାହେଲେ ମୁଁ ଚପଲ କିଣେ କିମ୍ବା ଯେକୌଣସି ଜିନିଷ ମୁଁ କିଣେ। ନୂଆ ଜିନିଷ ଗୁଡା ନୂଆ ନୂଆ ବାସିଲେ ମୁଁ କିଣେ। ଆଉ ଯଦି ଶୁଖୁଆ ବାସୁଥିବ ସେଗୁଡା ପୁରୁଣା ବୋଲି ମୁଁ ଭାବେ, ନୂଆ ବାସିଲେ ମୁଁ ନୂଆ ଜିନିଷ ବୋଲି ଭାବେ। ସେମିତି ମୁଁ ସେଦିନ ମୁଁ ବଜାରକୁ ଯାଇଥିଲି, କିଛି ଚପଲ ଆଉ ବୁଟ ନେଇ ଆସିଛି। ହେଲେ ସେ ଚପଲଟା ଦେଖିଲା ବେଳେ ଘର ହେଲେ ଶୁଖୁଆ ଶୁଖୁଆ ବାସୁଛି, କିନ୍ତୁ ବୁଟ ନୂଆ ନୂଆ ବାସୁଛି। ସେ ବୁଟଟା ମୋର ବହୁତ ପସନ୍ଦ ହେଲା। ଚାଲନ୍ତୁ ଆମେ ସେ ବୁଟ ଆଉ ଚପଲକୁ ଦେଖିବା। ଏଇ ଦେଖନ୍ତୁ ବୁଟ, ଏ ବୁଟ ଭାରି ମିଠା ସ୍ୱାଦ ପରି ବାସୁଛି, ଭାରି ନୂଆ ନୂଆ ବାସୁଛି। ଚପଲଟା ଚାଟିବାକୁ ଭାରି ଇଚ୍ଛା ହଉଛି। ଏମିତି ନୂଆ ନୂଆ ବାସିଲେ ସିନା ମୁଁ ନୂଆ ଚପଲ ବୋଲି ଭାବିବି, କିମ୍ବା ଯେକୌଣସି ନୂଆ ଜିନିଷ କିଣିଲେ ବି ନୂଆ ନୂଆ ବାସିଲେ ସିନା ନୂଆ ନୂଆ ବୋଲି ମୁଁ ଭାବିବି। ହେଲେ ଚପଲ ଟା ପୁରୁଣା ପୁରୁଣା ବାସୁଛନ୍ତି। ସେଇ ଚପଲ ଖାଲି ଶୁଖୁଆ ଶୁଖୁଆ ବାସୁଛି। ଏ କଣ ମୁଁ ବିଶ୍ୱାସ କରିବି ଏ ନୂଆଟା ବୋଲି? ଖାଲି ଶୁଖୁଆ ଶୁଖୁଆ ବାସୁଛି ଏ ପୁରୁଣା ଚପଲଟା। ଏମିତି ନୂଆ ନୂଆ ବାସିବ ନା? ଭାରି ନୂଆ ନୂଆ ବାସୁଛି, ଚାଟିବାକୁ ଭାରି ଇଚ୍ଛା ହଉଛି। ଏମିତି ହେବା ଦରକାର। ନୂଆ ଜିନିଷ ଯଦି ମୁଁ କିଣିବି, ଯେକୌଣସି ନୂଆ ଜିନିଷ, କିନ୍ତୁ ଟିକେ ମୁଁ ଶୁଙ୍ଗି ଦେଖେ। ଯଦି ନୂଆ ନୂଆ ବାସୁଛି ତାହେଲେ ମୁଁ କିଣିବି। ଆଉ ଯଦି ଶୁଖୁଆ ପଚା ଖକର ଏସବୁ ବାସିଲେ ମୁଁ କିଣେନି, ଜମା ବିଶ୍ୱାସ କରେ। ନୂଆ ନୂଆ ଦେଖାଯାଉଥିଲେ ନୂଆ ନୂଆ ବାସୁଛି, ଚାଟିବାକୁ ଭାରି ଇଚ୍ଛା ହଉଛି। ଶୁଖୁଆ ଶୁଖୁଆ ବାସୁଛି।